ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ତକେଲ ଗାଁ ବାପୁଜୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ବରାସୁରିଆଙ୍କ ତତ୍ତ୍ୱାବଧାନରେ ସ୍କୁଲର ପୂର୍ବତର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ନେଇ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଆର୍ସିସି ଇନ୍ଦ୍ରମଣି ଭୋଇ ଓ ମନୋବତ ପ୍ରଧାନ ଓ ପୂର୍ବତନ ସିଆର୍ସିସି ସୁରେଶ ପ୍ରଧାନ ମୁଖ୍ୟ ଆତିଥ୍ୟ ଗ୍ରହଣ କରିଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଏକି ଯେ ସରକାର ସ୍କୁଲର ଉନ୍ନତି ପାଇଁ ମୋ ସ୍କୁଲ ଅଭିଯୋଜନା କରିଛନ୍ତି। ସରକାରଙ୍କ ଉଚିତ ପଦକ୍ଷେପକୁ ପୂର୍ବତନ ଛାତ୍ର ଅରୁଣ ସେନା ଧନାପତି ସ୍ୱାଗତ ଜଣାଇଥିଲେ ଓ ସୁନୀଲ ତଣ୍ଟସେନା ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କଲେ ସ୍କୁଲର ଆହୁରି ଉନ୍ନତ ହେବ ବୋଲି ପ୍ରକାଶ କରିଥିବା ବେଳେ ସମସ୍ତେ ସ୍ୱାଗତ କରିଥିଲେ। ଆଉ ମୋ ସ୍କୁଲ କାର୍ଯ୍ୟକ୍ରମଟା ଆଜି ଆଜ୍ଞାମାନେ ବହୁତ ମାତ୍ରାରେ ଉପସ୍ଥିତ ଥିଲେ ଆଉ ସମସ୍ତେ ପଜିଟିଭ ଥଟ୍ରେ କିଛିଟା ତାମାନେ ଡୋନର ହିସାବରେ ବାହାରିବେ ସମସ୍ତଙ୍କର କୋଅପରେସନରେ ହେବା ଏଇଟା ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଆଉ ଆଶା। ଥିଲେ ଆମର ଏଚ୍ଏମ୍ ନୋଡାଲ ହାଇସ୍କୁଲ କଙ୍କେଲ ଗାଁର ଶ୍ରୀଯୁକ୍ତ ଯୁଧିଷ୍ଠିର ବରାସୁରି ଏବଂ ଆମେ ସଭାରୁ ଉପନୀତ ହେଲୁ ଯେ ସମସ୍ତଙ୍କର ମତାମତ ନେଲୁ ତଥା ଏକ୍ସ ଷ୍ଟୁଡେଣ୍ଟମାନଙ୍କର ମତାମତ ନେଲୁ ଯେ ଆମେ ଅତିଶୀଘ୍ର 80% ସକ୍ସେସଫୁଲ୍ କରିବୁ ବୋଲି ମାନେ ମତବ୍ୟ ଦେଲୁ। ଏଥିରେ ଖାଲି କେନ୍ ପ୍ରକାରେ କେନ୍ତାକରି କରାହବା ଡିସିଜନ୍ଟା ହେଲା ଆଗାମୀ ଦିନରେ ଫେର ଆଉ ଗୋଟେ ନେକ୍ସଟ ଏକ୍ସ ଷ୍ଟୁଡେଣ୍ଟମାନଙ୍କୁ ନେଇକିରି ଗୋଟେ ମିଟିଂ କରାହବା ଆଉ ସେକ୍ରେଟେରୀ ପ୍ରେସିଡେଣ୍ଟ ସବୁ ନିର୍ଣ୍ଣୟ କରିକିରି ଆକାଉଣ୍ଟ ଖୋଲିକିରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାହବା। ସୈତଳରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।